নে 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 ভিঙ্গি ভিঙ্গি নে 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 আমি নে ତାଙ୍କୁ ଧଇଲୁ ଧ ତାଙ୍କୁ ଧ ଗୋଟେ ଧ ଧ ଧ ଧ ଗୋଟେ ଧ ଧରୁନୁ ଧ ଧ ଧରିକି ଦେଲୁ ତାକୁ ଧରିକି ଦେ ଧରିକି ଦେ ବା ସେ ନିଜେ ଧରିବ ଆମର ଉଠିବନି ତାର ଖାଲି ହବ ଚିଆଁ ଧ ଚିଆଁ ଧ ଚିଆଁ ଧ ଚିଆଁ ଧ ଗୋଟେ ତଡ଼ିକି ଧ କୁକୁଡ଼ା ଧ ଗୋଟେ ଧ ଧଇଲୁ ଗୋଟେ ତଡ଼ିକି ମାରିକି ଖାଇବା ଧ ଗୋଟେ ମାରିଦବା ଖାଇବା ଏଇଟାରେ କୁକୁଡ଼ା ଧ ଏଇଟାକୁ ଧ